ଦେଖନ୍ତୁ, ମୋଦି ସରକାର ଆପଣ ପାଇଁ ନେଇ ଆସିଛନ୍ତି ଆଉ 2 ନୂଆ ଯୋଜନା। ଯଦି ଆପଣ ପାଖରେ ଆଧାର କାର୍ଡ଼ଟିଏ ଅଛି, ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ସଠିକ୍ ଇନଫର୍ମେସନ୍ ରହିବା ଦରକାର, ଯେମିତିକି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନିହାତି ରହିବା ଦରକାର, ଯାହାଫଳରେ କି ଆପଣମାନେ ଏହି 2 ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ମଧ୍ୟ ଦେଖି ରଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଯାହାଫଳରେ କି ଆମେ ଆପଣଙ୍କ ପାଇଁ ନ୍ୟୁ ଇନଫର୍ମେସନ୍ ନେଇ ଆସିବୁ। ଦେଖନ୍ତୁ, ଆଧାର କାର୍ଡ଼ ଥିଲେ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାକି ମୋଦି ସରକାର 2022 ଲକ୍ଷ୍ୟ କରି ଯେଉଁମାନଙ୍କର ପକ୍କା ଘର ନାହିଁ ସେମାନଙ୍କୁ ବହୁ ଶୀଘ୍ର ଆପଣମାନଙ୍କୁ ମିଳିଯିବ, ଯାହାକି ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି 2022 ଲକ୍ଷ୍ୟ କରି ଯେଉଁମାନଙ୍କର ପକ୍କା ଘର ନାହିଁ ସେମାନଙ୍କୁ ବହୁ ଶୀଘ୍ର ମିଳିଯିବ। ଦେଖନ୍ତୁ, ଆପଣଙ୍କର ଯଦି ଛପର ଘର କିମ୍ବା ଚାଳ ଘର ଥାଏ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ପକ୍କା ଘର ମିଳିଛି, ଆପଣମାନେ ବି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବି ଲୋକମାନେ ଜାଣିପାରିବେ ସରକାର କେତେ ମାତ୍ରାରେ ସହାୟତା କରୁଛନ୍ତି, ଯାହାକି 2022 ଲକ୍ଷ୍ୟ କରି ପ୍ରଧାନମନ୍ତ୍ରୀ ଆମର ତାକୁ ଚଲାଇଛନ୍ତି, ଆପଣମାନେ ସେଥିରେ କେତେ ବେନିଫିଟ୍ ପାଇଛନ୍ତି ଜାଣିପାରିବେ। ଦେଖନ୍ତୁ, କେବଳ ଆପଣଙ୍କର ଯଦି ଆଧାର କାର୍ଡ଼ଟିଏ ଅଛି, ଆପଣମାନେ ଏହି ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ସେଥିପାଇଁ ଯଦି ଆପଣମାନଙ୍କର ଆଧାର କାର୍ଡ଼ ସଂଶୋଧନ ଆପଣମାନେ କରିନାହାନ୍ତି, ଆପଣମାନେ ଠିକ୍ ଭାବରେ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରହିବା ନିହାତି ଦରକାର। ଦେଖନ୍ତୁ, ଇଏ ଥିଲା ପ୍ରଥମ ଯୋଜନା। ସେକେଣ୍ଡ ଯୋଜନା ହେଲା ଆପଣଙ୍କର ମୁଦ୍ରା ଯୋଜନା। ଯଦି ଆପଣମାନେ ବେରୋଜଗାରୀ ଅଛନ୍ତି କିମ୍ବା ଆପଣମାନେ କୌଣସି ଲୋନ୍ ନେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ଏହି ଯୋଜନାରେ ଆପଣମାନେ ବିନା ସୁଧରେ ଆପଣମାନେ 50,000 ଆପଣମାନେ ଅଧିକ ଋଣ ନେଇପାରିବେ, ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଲଗାଇ ପାରିବେ, ଯାହାକି ଓଡ଼ିଶାରେ ଏବେ ଟ୍ରେଣ୍ଡିଂ ଚାଲିଛି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଆପଣମାନେ ଏହିସବୁ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଲେଟେଷ୍ଟ ନ୍ୟୁଜ୍ଟେ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।